ହରେ ମନୁଆ, ତୋର କେଇଟା ମାଇପ ତୁ କହିଲୁ? ତୁ ତ ସିନେମା କହିଲୁ ସାମ୍ବାଦିକମାନଙ୍କୁ ଯେ କେଉଁ ମିଡ଼ିଆ ଜାଣିନୁ। ତୁ ଆଗ କହ, ମିଡ଼ିଆ ପଚାର ତୋର କେଇଟା ମାଇପ। ମାଇପ ଛଡ଼ା ଗୋଟେ ଛାଡ଼ିକି ଆଉ ଗୋଟେ ଟୋକଳି ନେଇ ବାହା ହେଉଛୁ। ଏଠି କହୁଛୁ, ଏଥିରେ କହୁଛୁ କ'ଣ ନା ମୁଁ ମନୋଜ ମିଶ୍ର। ଆରେ ଇଏ ଟୋକି ଗୁଡ଼ା ବି ଶଳା ବୁଢ଼ାଙ୍କୁ ପସନ୍ଦ କରୁଛନ୍ତି, ଶଳା ଟୋକାଙ୍କୁ ପସନ୍ଦ କାହିଁ ପସନ୍ଦ କରୁଛନ୍ତି କେଜାଣି? ବୁଢ଼ା ତାଙ୍କ ଟୋକା ତାଙ୍କ ମନକୁ ଯାଉନାହାନ୍ତି, ତାଙ୍କୁ ବୁଢ଼ା ଦରକାର। ସେ ଭୁଲ ମାଗିବାରେ କ'ଣ ଅଛି? I ଆମ ସରି, ଇଂଲିଶ ପାଠ ପଢ଼ାଉଛୁ ତୁ ତ? ଇଂଲିଶରେ କଥାବାର୍ତ୍ତା କରୁ। ଫରେନ୍ ନୁହେଁ, ଏଠି ଓଡ଼ିଆ ସିନେମାରେ କାହିଁ କାମ କରୁଛୁ? ମନୁଆ ସିଏ କହିବ କି ସିଏ କେଉଁ ସିନେମା ଜଗତର, ଏଇଟା କେଉଁଠୁ ଆଇଛି? ସିଏ କହିବ କି ସିନେମା ବିଷୟରେ କ'ଣ ଜାଣିଛି? ତାର ଜ୍ଞାନ ବୋଲି ଟିକେ ଅଛି? ଆରେ ମୂର୍ଖ, ରାଣ୍ଡି ପୁଅ ଅନ୍ତା କିଏ କହିଥିଲା? ଫକୀରମୋହନ ସେନାପତି କହିଥିଲା। ତୋର ଶଳା ଇତିହାସ ଉପରେ ଜ୍ଞାନ ନାହିଁ, ତୁ ଏଡ଼େ ଅଭଦ୍ରଟା, ତୁ ମିଡ଼ିଆକୁ ବ୍ୟବହାର ଖରାପ କରିବୁ। ଅନେଇଲୁ ମନୋଜ ମିଶ୍ର, ସୁଧୁରି ଯା, ବାଟକୁ ପଳେଇଆ, ନହେଲେ ଯାଇ ସେ ସମ୍ବଲପୁରର ଏଇଠି ଆସିକି ରାଜଧାନୀରେ ରୋଲ୍ ଦେଖାନି। ତ ମୁହଁରେ ଲାଜ ସରମ ଅଛି? ଆରେ ବେହିଆ ଦଳ, ଶଳା ରାସ୍ତା ଉପରେ ବାଡ଼ାବାଡ଼ି ହେଉଛ ଡିସିପି ଅଫିସ୍ ଆଗରେ। ତମେ ସିନେମା ଜଗତଟାକୁ ନଷ୍ଟ କରିଦେଲ, ଏଡ଼େ ଅଭଦ୍ର ତମେ। ହାଁ, ଲୋକ ସିନେମା ଜଗତଟାକୁ ମନୋରଞ୍ଜନ ପାଇଁ ବ୍ୟବହାର କରନ୍ତି। ସିନେମା ଉତ୍ତମ ମହାନ୍ତି କରୁଥିଲେ, ସିନେମା ବିଜୟ ମହାନ୍ତି କରୁଥିଲେ, ଅଜିତ ଦାସ କରୁଥିଲେ, ପ୍ରଶାନନ୍ଦ ଭଳି ବ୍ୟକ୍ତି କରୁଥିଲେ। ତାଙ୍କର ବ୍ୟକ୍ତିତ୍ୱ ଥିଲା। ତମର ବ୍ୟକ୍ତିତ୍ୱ ବୋଲି କିଛି ନାହିଁ। ପଇସା ଲୋଭରେ ତମେ ଏଇ କାଣ୍ଡ କରୁଛ। ମାଇପ ଛଡ଼ା ଗୋଟେ ଛାଡ଼ିକି ଆଉ ଗୋଟେ ଟୋକଳି ନେଇ ବାହା ହେଉଛୁ। ଏଠି କହୁଛୁ, ଏଥିରେ କହୁଛୁ କ'ଣ ନା ମୁଁ ମନୋଜ ମିଶ୍ର। ଅନେଇଲୁ, ଆଉ ଦିନେ ମନୋଜ ମିଶ୍ର ମିଡ଼ିଆ ଗାଣ୍ଡରେ ହାତ ମାରିବୁ, ତତେ ଏମିତି ତଳିତଳାନ୍ତ ଆମେ କରିବୁ, ତୁ ରାସ୍ତାଘାଟ ପାଇବୁନି। କି ସିନେମାରେ ରୋଲ୍ କରୁଛୁ? ତତେ ମିଡ଼ିଆ କଭରେଜ ଦେଇଛୁ ବୋଲି ତୁ ଆଜି କହୁଛୁ ମୁଁ ହିରୋ। କାଲି ସକାଳୁ ତତେ ଆମେ କଭରେଜ ଦେବୁନି, ତୁ କେଉଁ ହିରୋ ବେଦାଡ଼ିଆ? ଭଲ ଦଶା ଅଛି, ଭଲରେ ସୁଧୁରି ଯା। ଆସି ମିଡ଼ିଆ ଗୋଡ଼ ତଳେ ପଡ଼ି ଭୁଲ ମାଗ। ସେ ଭୁଲ ମାଗିବାରେ କ'ଣ ଅଛି? I ଆମ ସରି, ଇଂଲିଶ ପାଠ ପଢ଼ାଉଛୁ ତୁ ତ? ଇଂଲିଶରେ କଥାବାର୍ତ୍ତା କରୁ। ଫରେନ୍ ନୁହେଁ, ଏଠି ଓଡ଼ିଆ ସିନେମାରେ କାହିଁ କାମ କରୁଛୁ? ଭଲରେ ଆସିବୁ, ଜୟଦେବ ଭବନ ଆସିବୁ, ଭୁଲ ମାଗିବୁ। ଆଉ ଯେଉଁ ଗୁଣ୍ଡାଗିରି ଦାଦାଗିରି କରୁନୁ, ବହୁ ତୋଠୁ ବହୁ ଗୁଣ୍ଡା ବହୁ ଦାଦା ଅଛନ୍ତି। ମିଡ଼ିଆ ଲାଇନ୍ରେ କାମ କରି କରି ଆମେ ବହୁ ଗୁଣ୍ଡାଙ୍କୁ ଦେଖିଛୁ, ଆଉ ସବୁ ସମସ୍ତଙ୍କୁ ଅନେଇଲୁ ପକେଟରେ ପୁରେଇ ଫୁଙ୍କି ଦେଇଛୁ। ହଁ, ଏଇଭଳି ଯଦି ଏଇଭଳି କିଛି ମନୋଜ ମିଶ୍ର ଭଳି ବ୍ୟକ୍ତିତ୍ୱ ରହିବେ, ତାହେଲେ ସିନେମା ଜଗତ ବୁଡ଼ିବା ସାଙ୍ଗେ ସାଙ୍ଗେ ସେ କଳିଙ୍ଗ ଷ୍ଟୁଡ଼ିଓ ବି ବୁଡ଼ିଯିବ। ଆରେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହୁଏ। ତତେ ଶଳା କେହି ପଚାରୁନାହାନ୍ତି ବୋଲି ତୁ ଏମିତି ବାଡ଼େଇ ଛାଟି ହେଉଛୁ। କହୁଛୁ କ'ଣ ନା ମୁଁ ସିନେମା ଜଗତକୁ ସଜାଡ଼ି ଦେବି, ରକ୍ଷା କରିବି। ତୁ କ'ଣ ରକ୍ଷା କରିବୁ? ତାମାନେ ନାଚ ଗୀତ ବି ତାର ଜ୍ଞାନ ନାହିଁ। କେମିତି ଗୋଟେ ଭୁଲରେ ସିନେମା ଜଗତକୁ ପଶିଯାଇଛି। ନାଚି ନାଚି ଯିଏ ପାରୁନି ହଗି ପକାଉଛି, ସେ ଭଳିଆ ସିଏ କ'ଣ କହୁଛି ମୁଁ ହିରୋ ବୋଲିବେ? ହାଁ, ଆରେ ଶୁଣ ମନୋଜ ମିଶ୍ର, ମୋର କାହିଁ ସନ୍ଦେହ ହେଉଛି ସେ ଏ ସ୍ତ୍ରୀଟିକି ବି ଛାଡ଼ି ଦେଇପାରେ। ଆଉ ତାର ଗଲୁଆ ଦୋଷ ପ୍ରବଳ, ତେଣୁ ଭରସା ନାହିଁ। ଯିଏ ପ୍ରଥମ ସ୍ତ୍ରୀକି ବେଦିରେ ବସି ବାହା ହେଇଥିଲା ତାକୁ ଛାଡ଼ି ପାରୁଛି, ଆକୁ ଛାଡ଼ିବ କେତେ ସମୟ ଲାଗିବ ତାକୁ?